ବେଙ୍ଗଲୋର ଭଳି ଏତେ ବଡ଼ ସହରରେ ଆଜି ବି ସାଇକେଲ ଚାଲୁଛି, କ'ଣ ପାଇଁ ଦେଖିବା ଆସ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିପୁ, ବେଙ୍ଗଲୋର ଗୋଟେ ଛୋଟିଆ କମ୍ପାନୀର କାମ କରେ। ତ ଆଜି ଥିଲା ବଡ଼ ଦିନ, ତେଣୁ ଆମେ କମ୍ପାନୀରୁ ଛୁଟି ହେଇକି ଫିଷ୍ଟ କରିବା ବୋଲି ଭାବିଲେ। ତ ଆମେ ଚାଲିଲେ ମାର୍କେଟିଂ ପାଇଁ। ତ ରାସ୍ତାରେ ଗଲାବେଳେ ମୁଁ ତାକୁ ପଚାରିଥାଏ, ଆଜି କିଛି ଆଣିବା, ଚିକେନ ଆଣିବା ନା ମଟନ ଆଣିବା? ବୋଲେ ମଟନ ଖାଇବାର ଅକାତ ଅକାତ ନାହିଁ ଆମର। ତ ତେଣୁ ଏମିତି କହିକି ଆମେ ଚାଲିଲେ ଚାଲିଲେ ଆମେ ଚିକେନ ଆଣିବା ପାଇଁ। ତ ଏତିକି ବେଳେ ଆମେ ଦେଖିଲେ ଯେ ଏତେ ବଡ଼ ଗୋଟେ ଲରି ଗାଡ଼ି ଯାଉଛି। ମୁଁ କହିଲି, ପଳେଇବା ପଳେଇବା ଏପଟକୁ। ତାପରେ ଆମେ ଏମିତି କହିକି ଚିକେନ ଦୋକାନ ପହଞ୍ଚିଗଲେ। ଚିକେନ ବାଲାକୁ ଆସି ପଚାରିଲାକୁ, ଚିକେନ କେତେ ଟଙ୍କା ଅଛି? ସେ କହିଲା, ଅଧ କିଲୋକୁ 140 ଟଙ୍କା। ମୁଁ ତାକୁ କହିଲି, ସେଦିନ ପରା 120 ଟଙ୍କା ନେଇଲେ। ସିଏ ତାପରେ କାନଡା କହୁଛୁ, ನಾವು ಏನ್ ಮಾಡ್ಬೇಕು, ଡେଲି ଡେଲି ରେଟ୍ ಜಾಸ್ತಿ ಆಗತ್ತೆ। ମୁଁ ତାପରେ କହିଲି, ହଉ ଯାଉଛୁ, ହଉ, ଆମେ 1/2 କିଲୋ ଚିକେନ କାଟିକି ଦିଅ, ଭଲ ଭଲ ପିସ୍ କାଟିବ। ତାପରେ ଚିକେନ କାଟିକି ନେଇକି ଆମେ ପଳେଇ ଆଇଲେ। ତ ରାସ୍ତାରେ ଆସିଲା ବେଳେ ଗୋଟେ ମଉସାଙ୍କୁ ଦେଖିଲେ, ଆଜି ବି ସାଇକେଲ ଗଡେଇ ଗଡେଇ ଯାଉଛନ୍ତି। ମୁଁ ମନେ ମନେ ଭାବୁଥାଏ, ଆଜି ବି ବେଙ୍ଗଲୋରରେ ସାଇକେଲ ଚାଲିଛି। ଏମିତି କହିକି ଆମେ ରାସ୍ତା ଚାଲୁଥାଏ। ତ ଇଏ ସେତିକିବେଳେ କହୁଛୁ, ଚାଲ ଗୋଟେ ଦୋକାନ ଯିବା, ସଫଲ ନବା। ମୁଁ ସେତେବେଳେ କହୁଥାଏ, ତୁ ସଫଲ ନ ଖାଇଲେ ହବନି ନା? କହିଲା, ମୁଁ ଭାତ ଛାଡ଼ିଦେବି ପଛେ, କିନ୍ତୁ ସଫଲ ଛାଡ଼ିବିନି। ତାପରେ ଆମେ ଦୋକାନକୁ ଆସିକି ଚାରିଟା ସଫଲ ନେଇଗଲେ। ନେଇକି ଆସିକି ଆମେ ରୁମକୁ ପଳେଇ ଆଇଲେ। ଆଉ ସାଙ୍ଗମାନେ, ମୁଁ ତ ସଫଲ ଖାଏ ନାହିଁ। ଆଉ ଭଳିଆ କିଏ ସଫଲ ପାଗଳ ଥିବେ, କମେଣ୍ଟରେ ଜଣେଇବେ। ଆଉ ଏମିତି ବେଙ୍ଗଲୋରର ଇଣ୍ଟରେଷ୍ଟିଂ ମିନି ବ୍ଲଗ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।